ଆମର ଆଜି ପିଠା ହବ, ସେଥିପାଇଁ ପିଆଜ ପତ୍ର ଧୁଆ ସରିଛି ଆଉ ଏଇଠି ଚାଉଳ ବତୁରା ହେଇଛି। ମୋ ଶାଶୁ ଚଣା ଡାଲି ବତୁରେଇକି ଗୋଡଉଛନ୍ତି। ଇଏ ଗୋଟେ ପ୍ରକାରର ପିଠା କରାହବ। ଡାଲିରେ ପିଠା କରା ହୁଏ, ମୁଁ କେବେ ଜାଣିନଥିଲି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରିବେ। ତାପରେ ମୁଁ ଆଣିଲି ଭାରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ, ଗୋଟେ ଚାଉଳ ଆଉ ଗୋଟେ ଡାଲି। ତ ମୋର ଗ୍ରାଇଣ୍ଡିଙ୍ଗ ସରିବା ଭିତରେ ମୋ ଶାଶୁ ପିଆଜ ପତ୍ରକୁ କାଟିବା ଆରମ୍ଭ କରିଦେଲେଣି। ତାପରେ ମୁଁ ସନ୍ଧ୍ୟା ପୂଜା ସାରିକି ଦେଖେ ତ ମୋ ଶାଶୁ ପିଆଜ ପତ୍ର ଆଉ ବଟା ହେଇଥିବା ଚାଉଳକୁ ଗୋଳେଇବା ଆରମ୍ଭ କରିଦେଲେଣି। ଆଜି ଦି ପ୍ରକାରର ପିଠା ହବ। ମୋ ସ୍ୱାମୀଙ୍କର ମନ ପାଇଲାନି ବୋଲି ଟିକେ ଲଙ୍କାଗୁଣ୍ଡ ମିଶେଇକି ଗୋଳେଇ ଦେଲେ। ତାପରେ ମୁଁ ପିଠା କରିବାରେ ଲାଗି ପଡ଼ିଲି। ଇଏ ହଉଛି ଚଣା ଡାଲି ପିଠା ଆଉ ଇଏ ହଉଛି ପିଆଜ ପତ୍ର ପିଠା। ରିଆନ ଏଇଠି ଡାଳିମ୍ବ ଖାଉଛି। ମାନେ ସିଏ ଗୋଟେ ପିଲା, ମୁଁ ତା ଆଡେ କ୍ୟାମେରା ବୁଲେଇଲେ ସେ ଯାହା ଖାଉଥିବ ଟେଷ୍ଟି କହୁଥାଏ। ମୋର ପିଠା ହବା ଭିତରେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋର ଡାଲି ପିଠା ସରି ସାରିଲାଣି, ହେଲେ ଏ ପର୍ଯ୍ୟନ୍ତ ପିଆଜ ପତ୍ର ପିଠା କରିବା ସରିନି। ସେ ପିଆଜ ପତ୍ର ପିଠା ହିଁ ସେଇଆ ଲେଟ୍ ହୁଏ। ପିଠା ହବା ମାତ୍ରକେ ମୁଁ ବୋହି ଆଣିଲି ଖାଇବା ପାଇଁ। ପ୍ରଥମ ଥର ଡାଲି ପିଠା ଖାଇଲି। ଟେଷ୍ଟ ଥିଲା, ହେଲେ ସେତେ ନୁହେଁ। ମୋର ସବୁବେଳେ ପ୍ରିୟ ପିଆଜ ପତ୍ର ପିଠା। ଆପଣଙ୍କର କେଉଁ ପିଠା ପ୍ରିୟ କହିବେ ତ? ରହିଲି, ଜୟ ଶିବ ଶମ୍ଭୁ।